हाय ସାଙ୍ଗମାନେ ନମସ୍କାର। ଆଜି ବହୁତ ପେନ୍ ହେଉଛି, ଖାସ୍ କରି ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଛି। ତ ମୁଁ ଫାଇନାଲି ପହଞ୍ଚିଗଲି ବସ୍ ପାଖରେ। ଏ ବସ୍ ହେଲା ବାଗ୍ଚି ମେଡ଼ିକାଲ ବସ୍। ତ ଏ ବସ୍ ସିଧା ଯିବ ରେଲୱେ ଷ୍ଟେସନ୍। ତ ମୁଁ ରେଲୱେ ଷ୍ଟେସନ୍ ଯିବିନି, ମୁଁ ବସ୍ ଷ୍ଟାଣ୍ଡ ଯିବି। ମୁଁ ସିଧା ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପଡ଼ିବି। ସେଠୁ ଆମ ଢେଙ୍କାନାଳ ବସ୍ରେ ଯିବି। କାଲି ସାଙ୍ଗମାନେ କେମୋଟା ନେଲା ପରେ ମୋ ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଛି, ଚାଲିଲା ଟିକେ ଅସୁବିଧା ହେଉଛି। ଦେଖିବା ଯେମିତି ନିଜକୁ କଣ୍ଟ୍ରୋଲ୍ କରିଯିବି। ଆଉ ଏବେ ବସ୍ ଟାଇମ୍ ତ ହେଇଗଲାଣି, ଏବେ ଷ୍ଟାର୍ଟ ହେବ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବରମୁଣ୍ଡା ଷ୍ଟେସନରେ ପହଞ୍ଚିଗଲି। ଆଉ 2 ମିନିଟ୍ରେ ପହଞ୍ଚିବି। ଦେଖିପାରୁଥିବେ ବରମୁଣ୍ଡା ଷ୍ଟେସନ୍ ଦେଖାଯାଉଛି ଏଠୁ। ଆମେ ତଳେ ନ ଯାଇ ଓଭରବ୍ରିଜ୍ରେ ଆସିଲୁ ତ ସେଥିପାଇଁକା ଲେଟ୍ ହେଉଛି, ନହେଲେ ସେଇ ତଳେ ହିଁ ଓହ୍ଲେଇଥାନ୍ତୁ। ଏବେ ଆଉ ଜଷ୍ଟ 1 ମିନିଟ୍ରେ ଆମେ ଓହ୍ଲେଇବୁ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ତ ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖା ହେବ ମୋର ଏକ ନୂଆ ଭିଡ଼ିଓରେ।